ଖିଚିଡ଼ି ଖିଚିଡ଼ି ଖିଚିଡ଼ି। ଆପଣ ତ ମୁଗ ଡାଲିରେ ଖିଚିଡ଼ି ଖାଇଥିବେ, କେବେ ମସୁର ଡାଲିରେ ଖିଚିଡ଼ି ଖାଇଛନ୍ତି? ମୁଁ ଏଠି ନେଇଯାଇଛି 1 ଗ୍ଲାସ୍ ଅରୁଆ ଚାଉଳ ଆଉ ଅଧ ଗ୍ଲାସ୍ ମସୁର ଡାଲି। ତାକୁ ଏବେ ପାଣି ଦେଇ ଭଲସେ ଧୋଇଦେବା। ଏବେ ନେଇଛି ଗୋଟେ ପ୍ରେସର କୁକର, ତା ଦେହରେ ଦେଇଦେଇଛି ତେଲ ଆଉ ଏଇ ଗୋଟା ମସଲା ଯୋଉଟାକୁ ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଥିବେ। ଏବେ ତାକୁ ଫୁଟିଗଲା ପରେ କିଛି କଟା ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ଭାଜିଦେବା। ଏବେ ନେଇଯିବା ପିଆଜ ଆଉ ଟମାଟୋ ଆଉ କିଛି ଗୁଣ୍ଡ ମସଲା ଆଉ ସ୍ୱାଦ ଅନୁଯାୟୀ ଲୁଣ। ତାକୁ ନେଇକି ଆମେ ଭଲସେ ଭାଜିଦେଲା ପରେ ଏବେ ଆମେ ଯୋଉ ଧୋଇ ରଖିଥିବା ମସୁର ଡାଲି ଆଉ ଚାଉଳକୁ ଦେଇକି 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ଭାଜି ହେଇଗଲା ପରେ 1 ଗ୍ଲାସ୍ ଚାଉଳ ଆଉ ଅଧ ଗ୍ଲାସ୍ ଡାଲି, ଆମେ ନେଇଯିବା 3 ଗ୍ଲାସ୍ ପାଣି। ଏବେ ଟିକେ ଚିନି ଦେଇଦେଇଛି, ଲେମ୍ବୁ ରସ, ଏଠି ଚିକେନ ମସଲା ଦେବେ, ଟେଷ୍ଟଟା ବଢ଼ିଆ ଲାଗିବ ଆଉ ଖିଚିଡ଼ିକି ପୁରା ଏନହାନ୍ସ କରିବ। ହେଲା, ଏବେ ନେଇଯିବା କିଛି କଟା ଆଳୁ। ଆମ ଘରେ ଛୋଟ ପିଲା ଅଛନ୍ତି ନା, ସେଥିଲାଗି ମୁଁ ଆଳୁ ନେଇଛି, ଆପଣ ଆଳୁ ସ୍କିପ୍ କରିପାରିବେ। ଏବେ ପ୍ରେସର କୁକର ଦେଇଦେବା ଢାଙ୍କଣା, ତାକୁ ନେଇଯିବା ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ଏବେ ଆମେ ପ୍ରେସର କୁକରରୁ ବାମ୍ଫ ଗଲା ପରେ ଦେଖିଦେବା ଖିଚିଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ସର୍ଭ କରୁଛି। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର ଲାଇକ୍ ନିଶ୍ଚୟ କରିବେ। ମୁଁ ଏଠି ସର୍ଭ କରିଛି ଖିଚିଡ଼ି ସହିତ ରାଇତା ଆଉ ବାଇଗଣ ଭଜା। ରହିଲି, ବାଏ।